ଆପଣଙ୍କୁ ଦୁର୍ବଳ ଲାଗୁଛି କି? ସକାଳୁ ଉଠିଲା ବେଳକୁ ଆପଣଙ୍କୁ ଦୁର୍ବଳିଆ ଲାଗୁଛି କି? ଶାରୀରିକ ଦୁର୍ବଳତାକୁ ଦୂର କରିବା ପାଇଁ ଚାହୁଁଛନ୍ତି କି? ତେବେ ଖାଲି ପେଟରେ ଖାଆନ୍ତୁ କିସମିସ୍। ଆୟୁର୍ବେଦ ଅନୁସାରେ ସବୁଦିନ ସକାଳୁ କିସମିସ୍ ଖାଇବା ଦ୍ୱାରା କ୍ୟାନ୍ସର ଏବଂ କିଡନୀ ସମ୍ବନ୍ଧୀୟ ରୋଗ କମ୍ ହୋଇଥାଏ। ଶରୀରର ଦୁର୍ବଳତାକୁ କମ୍ କରି ଶକ୍ତିର ସ୍ତରକୁ ବଢ଼ାଇବାରେ ମଧ୍ୟ ବହୁତ ଫାଇଦାପୂର୍ଣ୍ଣ ହୋଇଥାଏ କିସମିସ୍। ଏଥିରେ ଥିବା ଆଣ୍ଟିବାୟୋଟିକ୍ ତତ୍ତ୍ୱ ଦ୍ୱାରା ଜ୍ୱର ଶୀଘ୍ର କମିଯାଇଥାଏ। ଏହାକୁ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତିର ସ୍ତର ବଢ଼ିଥାଏ। ଗୋଟେ ମୁଠା କିସମିସକୁ ରାତିରେ ପାଣିରେ ଭିଜାଇ ସକାଳୁ ଖାଲି ପେଟରେ ସେହି ପାଣିକୁ ପିଇବା ଏବଂ କିସମିସକୁ ଚୋବାଇ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଭଳି ରୋଗ ଦୂର ହୋଇଥାଏ। କିସମିସରେ ଆଇରନ୍ ଅଧିକ ମାତ୍ରାରେ ରହିଥାଏ, ତେଣୁ ଏହାକୁ ଖାଇବା ଦ୍ୱାରା ରକ୍ତହୀନତା ସମସ୍ୟା ମଧ୍ୟ ଦୂର ହୋଇଥାଏ। କିସମିସକୁ ଖାଇବା ଦ୍ୱାରା ଏହା ଶରୀରର ଟକ୍ସିନକୁ ବାହାର କରିଥାଏ ଏବଂ କିଡନୀକୁ ସୁସ୍ଥ ରଖିଥାଏ। କିସମିସ ଖାଇଲେ ଯେକୌଣସି ପ୍ରକାରର ସଂକ୍ରମଣ ଦୂର ହୋଇଥାଏ। ଦୃଷ୍ଟିଶକ୍ତି ବଢ଼ାଇବା ସହ ଅସ୍ଥିକୁ ସୁଦୃଢ଼ କରିବାରେ ସାହାଯ୍ୟ କରିଥାଏ କିସମିସ। ତେଣୁ ପ୍ରତିଦିନ କିଛି କିଛି ପରିମାଣରେ କିସମିସ ସେବନ କରିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଉ କେଉଁ ଖବର ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନ ମାଧ୍ୟମରେ ଲେଖି ନିଶ୍ଚୟ ଜଣାନ୍ତୁ।